ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିପାରୁଥିବେ ଗେଟ୍ ଟୁଗେଦର ପାର୍ଟି ଅଛି, ସମସ୍ତେ ଏକାଠି ହେଇଛନ୍ତି। ଆମେ ବି ବାହାରି ସାରିଲୁଣି, ଏବେ ଆମର ଭଣଜା ଆସିବେ, ଆମେ ଯିବୁ। ଆପଣମାନେ ଦେଖିବେ ସେଠି କ'ଣ ହେଉଛି, କିଏ କିଏ ସବୁ ଆସିଛନ୍ତି। ଆମେ ଏବେ ଚାଲିଲୁ। ବାଏ ଛୁଆ। ଦେଖିପାରୁଥିବେ ଛୁଆ ତାର ରେଡ଼ି ହେଇକି ଚାଲିଲା, ଆମେ ବି ଚାଲିଲୁ। ଆମେ ବାହାରିକି ତ ବସିଛେ, କିନ୍ତୁ ଏବେ ଆସୁଛନ୍ତି। ଦେଖିଲା ବେଳକୁ କେତେ ଦୂର ବର୍ଷା ହେଉଛି ଦେଖିପାରୁଥିବେ ଆପଣ। ବହୁତ ଜୋରସେ ବର୍ଷା ହେଲାଣି। ଆମେ ତାର ଭୋକ ଲାଗିଲାଣି, ସିଏ ତାର ବିସ୍କୁଟ ଡବା ଆଣିକି ଖୋଲିକି ଖାଇଲାଣି। ନିଜେ ନିଜେ ଖୋଲୁଛି, ଖୋଲି ବି ଦେଲା ସିଏ, ଖୋଲି ଖାଇଲାଣି। ତ ଭୋକ ଲାଗିଲାଣି, ଟାଇମ୍ 1 ବାଜିଲାଣି, ସେଇଥିପାଇଁ ତ ଭୋକ ଲାଗିଲାଣି। ତାର ଖାଇବା ଟାଇମ୍ ହେଇଗଲାଣି। ସେ ଏବେ ତାର କହିଲା ମାମା ମୁଁ ବିସ୍କୁଟ୍ ଖାଇମି। ବର୍ଷା ଛାଡ଼ିଗଲା, ଏବେ ଆମେ ବାହାରି ସାରିଲୁଣି। ଚାଲିଲୁ ଆମେ ଏବେ, ଚାଲିଲୁ ଆମେ। ଦେଖିପାରୁଥିବା ଗାଁର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଗାଁ ପରିବେଶଟା ବହୁତ ବଢ଼ିଆ ହେଇଛି। ବର୍ଷା ପାଗରେ କେମିତି ସୁନ୍ଦର ଦେଖାଯାଉଛି। ଗଛ ପତ୍ର କେତେ ଭଲ ସବୁଜ ଦେଖାଯାଉଛି। ଏ ପାଗରେ ମନେ ପଡ଼ୁଛି ଗାଁରେ ଯେଉଁ ହୁଏ ସବୁ ତାସ ଖେଳ। ଆମେ ଆସିକି ମୋ ନଣନ୍ଦ ଘରେ ପହଞ୍ଚିଯାଇଛୁ। ଏଠି ଆମର ସବୁ ବଚ୍ଚା ପାର୍ଟି ଦେଖିପାରୁଥିବେ, ସମସ୍ତେ ସଜ ହେଉଛନ୍ତି, ଏବେ ରେଡ଼ି ହେଉଛନ୍ତି ଖାଇବା ପାଇଁ। ଆମେ ଆସିକି ପହଞ୍ଚିକି ଏବେ ଖାଇବାକୁ ବସିଲୁଣି। ଦେଖ ଆମ ଅପାର କେତିକି ସାଧା ଆଇଟମ୍। ଆମ ଅପା ସାଧା ଖାଇବେ ବୋଲି ତାଙ୍କର ପୁରା ସାଧା ଆଇଟମ୍। ଆଉ ଗେଲୁ ତାର ଏଠି ବସିକି ତାର ଅନେଇଛି, ତାର ଖାଲି ମଟନ ପାମ୍ପଡ଼। ଟାଣ ଅଛି। ଆଉ ଆମର ଯେତିକି ସବୁ ଛୁଆ ଖାଉଛନ୍ତି, ଦହି ସାଲାଡଟା ଦେଇନାହାନ୍ତି ଯେ। ଆଉ ଦେଖୁଥିବେ ଖାଇ ଖୁଆ ସାରିକି ସମସ୍ତେ ଏଠି ବସି କଥାବାର୍ତ୍ତା ଚଲେଇଛନ୍ତି। ଆମେ ଆସିକି ଘର ପହଞ୍ଚିଗଲୁଣି। ଗେଲୁ ତାର ବସିକି ଲେଜ୍ ଖାଇଲାଣି। ଆଉ ବୁଲାବୁଲି ସରିଗଲା। ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବାଏ।